ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ସବୁବେଳେ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ସମ୍ବନ୍ଧୀୟ କିଛି ନା କିଛି ଭିଡ଼ିଓ ବି ପୋଷ୍ଟ କରିଥାଏ। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଗଣେଶ ପୂଜାଟି ଆସୁଛି ବର୍ଷକୁ ଥରେ, ଆପଣମାନଙ୍କର ମନରେ ଅନେକ ଆନନ୍ଦ ଉଲ୍ଲାସ ଖେଳି ଯାଇଥାଏ। ଗଣେଶ ପୂଜା ଆସିବ, ପିଲାଠୁ ହଉ, ବୁଢ଼ାଠୁ ହଉ, ଷ୍ଟୁଡେଣ୍ଟ ହଉ, ସମସ୍ତ କିଛି ମନରେ ଆନନ୍ଦ ଉଲ୍ଲାସ ଖେଳି ଯାଇଥାଏ, କାହିଁକିନା ଏଇ ପର୍ବଟିକୁ ଆମେ ବହୁତ ଜାକଜମକରେ ପାଳିଥାଉ। ସବୁ ଜାଗାରେ ମୂର୍ତ୍ତି ବସେ ଆଉ ନୂଆ ଜାମା ସମସ୍ତେ ପିନ୍ଧିଥାନ୍ତି, ବହୁତ କିଛି ହେଇଥାଏ। ତେବେ ଗଣେଶ ଏପରି ଏକ ଭଗବାନ ଯିଏକି ଅଗ୍ରପୂଜ୍ୟ ଭାବେ ପୂଜନୀୟ। ଗଣେଶକୁ ପ୍ରଥମେ ପୂଜା କରାଯାଏ କାହିଁକି, ତାର କାରଣ ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଆପଣମାନେ ପାଇବେ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ, କାହିଁକିନା ଏଇ ଚ୍ୟାନେଲରେ ଏମିତି ହିଁ ସବୁବେଳେ ଭିଡ଼ିଓ ପୋଷ୍ଟ କରାଯାଇଥାଏ। ଯେକୌଣସି ପୂଜା ଆରମ୍ଭ ପୂର୍ବରୁ ଭଗବାନ ଗଣେଶଙ୍କୁ ପ୍ରଥମେ ପୂଜା କରିବା ପାଇଁ ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଭଗବାନ ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା। ଭଗବାନ ଗଣେଶଙ୍କର ମଙ୍ଗଳକାରୀ ବିଲକ୍ଷଣ ରୂପ ଓ ଶକ୍ତି କାରଣରୁ ସେ ପ୍ରଥମ ପୂଜନୀୟ ଦେବତା ହେବାର ଗୌରବ ହାସଲ କରିଛନ୍ତି। ମଙ୍ଗଳ ଓ ଶୁଭ ପାଇଁ ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। ଗଣେଶ ପାର୍ବତୀ ଓ ମହାଦେବ ଶିବଙ୍କ ପୁତ୍ର। ଶ୍ରଦ୍ଧାଳୁମାନେ ଗଣେଶଙ୍କୁ ଗଣପତି ବୋଲି ସମ୍ବୋଧନ କରନ୍ତି। ଗଣପତିର ଅର୍ଥ ଆଠଟି ଦିଗକୁ ନିୟନ୍ତ୍ରିତ କରୁଥିବା ପତି। ଗଣେଶଙ୍କର ଉତ୍ପତ୍ତି ପ୍ରକୃତି ଏବଂ ପୁରୁଷର ପୂର୍ବରୁ ହୋଇଥିଲା, ସେଥିପାଇଁ ଲୋକେ ଗଣେଶଙ୍କୁ ସର୍ବପ୍ରଥମେ ପୂଜା କରି ବିଧି ରହିଛି। ସେଥିପାଇଁ ଘରେ ପୂଜାପାଠ ହେଉ କି ଯେକୌଣସି ମାଙ୍ଗଳିକ କାର୍ଯ୍ୟ, ଭଗବାନ ଗଣେଶଙ୍କ ପୂଜା ଏହା ଆରମ୍ଭ ହୋଇଥାଏ। ଘରେ କିମ୍ବା ଅଫିସରେ ଗଣେଶଙ୍କ ମୂର୍ତ୍ତି ରଖିଥିଲେ ଭଗବାନ ମୁହଁ ଯେମିତି ଦକ୍ଷିଣ ଆଡ଼କୁ ନ ରୁହେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ସର୍ବମଙ୍ଗଳ କାମନା ପାଇଁ ସିନ୍ଦୁର ରଙ୍ଗଯୁକ୍ତ ସର୍ବମଙ୍ଗଳ କାମନା ପାଇଁ ସିନ୍ଦୁର ରଙ୍ଗଯୁକ୍ତ ଗଣେଶଙ୍କୁ ଆରାଧନା କରିବା। ଯଦି ଘରେ ଭଗବାନ ଗଣେଶଙ୍କର ମୂର୍ତ୍ତି କିମ୍ବା ଫଟୋ ରଖୁଛନ୍ତି, ସେଥିରେ ଯେମିତି ଭଗବାନଙ୍କର ପ୍ରିୟ ମୋଦକ ଓ ବାହକ ମୂଷିକ ରୁହେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଘରର ମୁଖ୍ୟ ଦ୍ୱାର ଉପରେ ବାହାର ଓ ଭିତର ପଟରେ ସବୁଜ ରଙ୍ଗର ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରିବା ଅତ୍ୟନ୍ତ ଶୁଭଭୂତ ହୋଇଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଅଗ୍ରପୂଜ୍ୟ ଗଣେଶଙ୍କୁ କାହିଁକି ସର୍ବପ୍ରଥମେ ପୂଜା କରାଯାଏ। ତେବେ ଆପଣମାନେ ଭାବୁଛି ଜାଣିଥିବେ। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ପାଇଯିବେ। ଆଉ କମେଣ୍ଟ ସେକ୍ସନରେ ନିହାତି ଭାବେ କମେଣ୍ଟରେ ଲେଖି ଜଣାନ୍ତୁ। ଫଳରେ ଏମିତି ସବୁ ଜିଜ୍ଞାସା ବା ଜାଣିବା କଥା ଭଳି ଯେତେବେଳେ ଭିଡ଼ିଓ ପୋଷ୍ଟ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।